ବିଜେଡିରୁ ଆସିକା ବିଧାନସଭା ପ୍ରାର୍ଥୀ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ତାଙ୍କ ସହ ଯେଉଁ ମହିଳା କାର୍ଡ କଥା କୁହାଯାଉଛି, ଲଗାତାର ଭାବରେ ଯେମିତି ବିଜେଡି ପକ୍ଷରୁ ସୂଚନା ଦିଆଯାଉଥିଲା ଯେ 33% ମହିଳାଙ୍କୁ ପ୍ରାର୍ଥୀ କରାଯିବ, ଆସ୍କାରୁ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଯଦିଓ ମନୋଜ କୁମାର ଜେନାଙ୍କୁ ସେଠି ପ୍ରାର୍ଥୀ କରାଇଛି, ଆଉ ଆସ୍କାରୁ ଯେଉଁ ମଞ୍ଜୁଳା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ଆମ ସହିତ ଅଛନ୍ତି ଆସ୍କାର ବିଧାନସଭାର ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନାମାଙ୍କନ ପତ୍ର ଯେଉଁ ସମାରୋହ ହୋଇଥିଲା ସେଥିରେ ଆପଣ ଭାଗ ନେଇଛନ୍ତି, ପ୍ରକ୍ରିୟାରେ ଭାଗ ନେଇଛନ୍ତି, କ'ଣ କହିବେ? ମୁଁ ଆଜି ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୋଗୁଁ, ଓ ପୁଣି ତାଙ୍କେ ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ମୋତେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ଭିତରେ ମୁଁ ତ ଗୋଟେ ନାରୀ, ମୁଁ ମା ଶକ୍ତି, ସେ ନାରୀମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବହୁତ ଧ୍ୟାନ ଦେଇଛନ୍ତି ମହିଳା ସଶକ୍ତିକରଣରେ। ତାଙ୍କ କେମିତି ଆଗକୁ ଯିବେ ତାଙ୍କର ସେବା କରିବା ପାଇଁ ମୋତେ ସେ ସୁଯୋଗ ଦେଇଥିବାରୁ ମୁଁ ଆଜି। ଆପଣ କ'ଣ କହିବେ ଯେଉଁଭଳି ଭାବରେ ପଞ୍ଚମ ଥର ପାଇଁ ସେ ହୋଇଛନ୍ତି, ଚାରି ଚାରି ଥର ବିଧାୟକ ହୋଇଛନ୍ତି ହିଞ୍ଜିଳିରୁ, ଆଉ ବର୍ତ୍ତମାନ ପଞ୍ଚମ ଥର ପାଇଁ ସେ ବିଧାୟକ ସହ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କ'ଣ କହିବେ? ତାଙ୍କ ଏଇଟା ଚାରିଥର ହେଇସାରିଲେଣି, ଚାରିଥର ହେବା ପରେ ତାଙ୍କ ହାତ ମୁଠା ଟାଣ ରଖିବା ପାଇଁ ଆମେ ନାରୀ ଜାତି ବା ବାପା ଭାଇମାନଙ୍କୁ ସମସ୍ତେ ମିଳିମିଶି କହିକିରି ତାଙ୍କ ହାତ ମୁଠା ଟାଣ ରଖୁ ବୋଲି ମୁଁ ସଂକଳ୍ପ ନେଉଛି। ଆପଣଙ୍କର ସ୍ୱାମୀ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ ଆସ୍କାରୁ ସାଂସଦ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅତି ସହଯୋଗ ଥିଲେ, ଆପଣ ମଧ୍ୟ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଛନ୍ତି, ଆପଣ ଆସ୍କାରୁ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ? ଆସ୍କାରୁ ସିଏ ମୋ ଘରେ ପରିବାରରୁ 40 ବର୍ଷ ହେଲା ରାଜନୀତିରେ ସଂଶ୍ଲିଷ୍ଟ ଅଛି, କାହିଁକିନା ମୋ ସ୍ୱାମୀ କରୁଥିଲେ, ମୁଁ ତାଙ୍କର ଅନୁକରଣ କରିକିରି ଦେଖି ଆସିଛି। ତା ଭିତରେ ଯେତିକି ଅଧୁରା ସ୍ୱପ୍ନ ରହିଛି ତାଙ୍କର ମୁଁ ସାକାର କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।